ଆଜିର ଅନେକ ଯୁବପିଢ଼ି ପଥଭ୍ରଷ୍ଟ ହେବାର କାରଣ କ'ଣ ଜାଣନ୍ତି? ହଁ ଆଜ୍ଞା, ଏହାର ମୂଳ କାରଣ ହେଉଛି ଛୋଟବେଳୁ ଶିଖା ନଯାଇଥିବା ସଂସ୍କାରର ପରିଣାମ। ଯେମିତିକି ଆସନ୍ତୁ ଜାଣିବା ପୂର୍ବରୁ ଯେଉଁମାନେ ପ୍ରଥମ କରିକି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ବା ଫଲୋ କରିଦିଅନ୍ତୁ। ପ୍ରଥମ କାରଣଟି ହେଉଛି, ଯେତେବେଳେ ଅତିଥିମାନେ ଘରକୁ ଆସନ୍ତି, ସେତେବେଳେ ଯଦି ଗୁରୁଜନମାନେ ଅତିଥି ସତ୍କାର କରିବା ଶିଖାନ୍ତେ, ଯେମିତିକି ପାଣି ଗ୍ଲାସଟେ ଦେବା, ବସିବା ପାଇଁ ଆସନଟେ ଦେବା, ପଙ୍ଖା ଲଗେଇଦେବା, ଏମିତି ଯଦି ଶିଖାନ୍ତେ। ହଁ ଆଜ୍ଞା, ଅନ୍ୟ ଏକ କାରଣ ପ୍ରାର୍ଥନା। ପ୍ରାର୍ଥନାର ବହୁତ ମହତ୍ତ୍ୱ ଅଛି। ଆଗରୁ ସନ୍ଧ୍ୟାବେଳେ ଗୁରୁଜନମାନେ ଛୋଟ ପିଲାମାନଙ୍କୁ ନେଇକି ପ୍ରାର୍ଥନା ଘରେ ପ୍ରାର୍ଥନା କରୁଥିଲେ। କିନ୍ତୁ କାଳକ୍ରମେ ବା ଆଜିକାଲି ଲୋକମାନଙ୍କୁ ସମୟ ନାହିଁ ପ୍ରାର୍ଥନା ଘରେ ବସି ପ୍ରାର୍ଥନା କରିବା ପାଇଁ ବା ଛୋଟ ପିଲାମାନଙ୍କୁ ଶିଖେଇବା ପାଇଁ। ଆଉ ଆଜିକାଲି ବାସ୍ ଖାଲି ସନ୍ଧ୍ୟା ଦେଇଦେଲେ କାମ ସରିଲା। ପିଲାମାନେ ସନ୍ଧ୍ୟାବେଳେ ପ୍ରାର୍ଥନା କ'ଣ ଭୁଲିଗଲେଣି। ଆଜିକାଲି ଏମିତି ଏକ ଟ୍ରେଣ୍ଡ ଚାଲିଛି, ଯାହା ପାଖରେ ଟଙ୍କା ଅଛି ତାକୁ ସମ୍ମାନ ଦିଅ, ଆଉ ଯାହା ପାଖରେ ଟଙ୍କା କମ୍ ଅଛି ତାକୁ ସେତେଟା ମହତ୍ତ୍ୱ ଦିଅ ନାହିଁ। ହଁ ଆଜ୍ଞା, ଯେତେବେଳେ ପିଲାମାନେ ଗୁରୁଜନଙ୍କ ପାଖରୁ ଏହାସବୁ ଦେଖିଲେ, ସେମାନେ ହିଁ ଲୋକମାନଙ୍କୁ ଟଙ୍କାରେ ମୂଲ୍ୟାଙ୍କନ କଲେ। ଫଳସ୍ୱରୂପ ବଡ଼ ହେଲା ପରେ ପିଲାମାନେ ଲୋକମାନଙ୍କୁ ଟଙ୍କାରେ ମୂଲ୍ୟାଙ୍କନ କରନ୍ତି, ଆଉ ସେଥିପାଇଁ ଅନେକକୁ ମାନନ୍ତି ନାହିଁ। ଆଜିକାଲି ପରିବାର ଭିତରେ କଳହ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଯେମିତି ଶାଶୁ ବୋହୂ ଭିତରେ କଳି, ଭାଇ ଭାଇ ଭିତରେ କଳି, ଯା ଯା ମଧ୍ୟରେ କଳି, ସ୍ୱାମୀ ସ୍ତ୍ରୀ ଭିତରେ କଳି ମଧ୍ୟ କରିବାକୁ ପଛଉନାହାନ୍ତି। ଫଳସ୍ୱରୂପ ପିଲାମାନେ ଏହାକୁ ଦେଖି ଦେଖି ଭବିଷ୍ୟତ ପାଇଁ ତାଙ୍କ ଚିନ୍ତାଧାରାକୁ କଳି ଦୃଷ୍ଟିରେ ଦେଖୁଛନ୍ତି। ଅନ୍ୟ ଏକ କାରଣ, ବାପା ମା ମାନେ ଛୋଟବେଳୁ ପିଲାକୁ ଅତ୍ୟଧିକ ଗେହ୍ଲାରେ ଦାମୀ ଡ୍ରେସ୍, ଦାମୀ ଜୋତା, ଦାମୀ ଗାଡ଼ି ଦେବାକୁ ପଛଉନାହାନ୍ତି। ଫଳସ୍ୱରୂପ ବଡ଼ ହେଲା ପରେ ପିଲାମାନେ ଜିଦଖୋର ହୋଇଯାଉଛନ୍ତି। ଆଉ ପ୍ରତ୍ୟେକ ଜିଦ୍କୁ ଯଦି ଆପଣ ନ ମାନିବେ, ତେବେ ସେମାନେ ଘରେ ପ୍ରଳୟ କରିଦେବେ। ହଁ ଆଜ୍ଞା, ଅନେକ କାରଣ ଅଛି ଯାହାକି ଛୋଟବେଳୁ ବଡ଼ ହୋଇ ପଥଭ୍ରଷ୍ଟ ହେବା ପାଇଁ ମଞ୍ଜି ପୋତା ହୋଇଯାଉଛି।